Hey guys, welcome back to my channel. ମୁଁ ହେଉଛି ପ୍ରିୟା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରଥଯାତ୍ରା ସ୍ପେଶାଲ୍, ବାହୁଡ଼ା ସ୍ପେଶାଲ୍ ଆଜିର ଛୋଟ ଗୋଟେ ବ୍ଲଗ୍ରେ, ମିନି ବ୍ଲଗ୍ରେ। ସକାଳୁ ଉଠିକି ଭାବିଲି ମୁଁ କ'ଣ କରିମି। ତା ପୂର୍ବ ଦିନ ଭାବିଥିଲି ସରପୋଳି କରିବା ପାଇଁ, ପରନ୍ତୁ ଟାଇମ୍ ହେଲାନି। ମୁଁ ଟିକେ ଚାଉଳ ଆଉ ବିରି ଭେଦେଇ ପାରିଲିନି। ଆଉ ଭେଦେଇଲେ ସିନା କରିବି, ନହେଲେ ସେ ଭଲ ଲାଗିବନି। ତ ମୁଁ ସେ ନେଇ ଭାବିଲି, ମୁଁ କହିଲି ନାଇଁ, ଆଜି ଗୋଟେ ନୂଆ ଆଇଟମ୍ଟେ କରିଦେବି। ବହୁତ ଶୀଘ୍ର ବି ହେଇଯାଏ। ଘରେ ଘରେ ଏଇଟା ସମସ୍ତେ ଏମିତି ଆଜ୍ ୟୁଜୁଆଲ୍ ବି କରିକି ଖାଆନ୍ତି। ଆଉ ଏତେ ଗରମ ଯେ ଦେଖନ୍ତୁ, ସକାଳ 8:30 9ଟାରେ ମୁଁ ଆସିଛି ଗାଧେଇ ପାଧେଇକି, ତଥାପି ହେଉଛି ମାନେ ଝାଳ ପ୍ରବଳ ଜୋରେ ବାହାରିଲାଣି। ଆଉ ଆପଣମାନେ ଯଦି ମୋ ଆଗରୁ ବ୍ଲଗ୍ ଦେଖିଥିବେ, ମୁଁ ଏଠି ଫୁଲ ଦେଖେଇଲି। ୟାର କାରଣ ହେଉଛି କି ମୋତେ ଗୋଲାପ ଫୁଲ ବହୁତ ପସନ୍ଦ ଲାଗେ। ମୁଁ ଆଜି ସକାଳୁ ଯାଇକି ଗୋଟେ ତୋଳିକି ଅଗାଧୁଆ ନେଇ ଆସିଛି। ମୁଁ ନାଇଁ, ଏଇଟା ମୁଁ ଗାଧେଇ ସାରିଲା ପରେ ମୁଣ୍ଡରେ ଖୋସିବି। ଏଠି ତ ପାଣି ଆଉ ହେଉଛି ଅଳ୍ପ ଟିକେ ମସଲା ପକାଇ ଦେଇଛି, ଯେଉଁ ଗୁଜୁରାତି ଆଉ ହେଉଛି ଆମର ଯେଉଁ କଳା, ଯେଉଁ କ'ଣ ତାକୁ କୁହନ୍ତି, ବ୍ଲାକ୍ ପେପର୍ ଯେଉଁ କହନ୍ତି, ତାକୁ ପକାଇ ଦେଇଛି। ଏଠି କାଜୁ ବି ଟିକେ ଛେଚିକି ପକାଇ ଦେଇଛି। ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେବି। ଆପଣମାନେ ଯେତେବେଳେ ବି ଏଇ ଯେଉଁ ଛଣାଛଣି ଆଇଟମ୍ କରୁଛନ୍ତି, ଖିସମିସ୍ ଗୋଟା ପକାଇବେନି। ଯଦି କାଟିକି ପକାଇବେ, ପକାଇବେ, ନହେଲେ ଗୋଟା ପକାଇଲେ କ'ଣ ହୁଏ ନା, ସେ ତେଲରେ ଛାଣିବ, ସେ ଫୁଲିଯାଏ ଖିସମିସ୍ଟା ଆଉ ସେ ଏତେ ସମୟ ରହିପାରିବନି, ସେ ପୋଡ଼ିଯିବ। ତାକୁ ଜଷ୍ଟ ହାଲୁକା ଭଜା ହିଁ ଦରକାର। ଭାବୁଛି, ମୋତେ ଲାଗୁଛି ବୋଧେ ପାଣିଟା ଅଧିକା ହେଇଯିବ। ତଥାପି ମୋତେ ଲାଗିଛି ଅଟା ଶୁଖିଗଲା ମାନେ ସେ ଟାଣିଯିବ। ଆଉ ବହୁତ ତରତରରେ କରିବାକୁ ପଡ଼ିଲା, କାହିଁକିନା ଆଜି ହେଉଛି ସୋମବାର, ଆଜି ମୋର ଉପାସ ଆଉ ମୋତେ ଶିବ ଠାକୁରଙ୍କ ପାଖକୁ ବି ଯିବାର ଥିଲା, ମନ୍ଦିର ଯିବାର ଥିଲା। ତରତର ହେଇକି ମୁଁ କହିଲି 9ଟା 9:30 ହେଲାଣି, ମୁଁ ଆକୁ କେତେବେଳେ କରିବି ଆଉ ଠାକୁରଙ୍କ ମନ୍ଦିରକୁ କେତେବେଳେ ଯିବି? କାରଣ ଅସୁବିଧା ହେଉଛି ନନା ପଳେଇଥିବେ, ସେଇଟା ହେଉଛି ସବୁଠୁ ଅସୁବିଧା। ଅପେକ୍ଷା କରିବାକୁ ଅଧଘଣ୍ଟେ 45 ମିନିଟ୍, ସେମିତି ଅପେକ୍ଷା କରିସାରିଲା ପରେ ହିଁ ନନା ଯାଇକି ଆସିବେ। ତ ସେଇଥିପାଇଁ ମୁଁ ଆଜି ଆଗେ ଭାବିଲି ଅଳ୍ପ ଟିକେ ଘର ଠାକୁରଙ୍କ ପାଇଁ କରିଦେବି ଆଉ ଶିବ ଠାକୁରଙ୍କ ପାଇଁ ବି, ଯିଏ ମୋ ଆରାଧ୍ୟ, ମୁଁ ଯାହାଙ୍କୁ ବହୁତ ଭଲ ପାଏ, ଆଉ ତାଙ୍କ ପାଇଁ ବି ନେଇଯିମି ଚାରିଟା ଭୋଗ କରିକି। କାରଣ କରୁଛି ଯେହେତୁ, ସେ ନେଇକି ଆଗେ ଅଳ୍ପ କିଛି ରଖିଦେଇକି ଆଗେ ଜାଗାରେ, ଅଲଗା ମୁଁ ପଛରେ କରିବି ବୋଲି ରଖିଦେଲି। ଆକୁ ଟିକେ ଆଉ ଟିକେ ଚକୁଡ଼ିବାକୁ ପଡ଼ିଥାନ୍ତା। ଚକୁଡ଼ିଲେ ଏଇଟା ପୁରା ମାନେ ମାନେ ଚିକଣ ହେଇକି ଆସିଥାନ୍ତା। ଯେହେତୁ ମୋ ପାଖରେ ସମୟ ନାହିଁ, ମୁଁ ହାତରେ ଏମିତି ଦାବି ଦେଉଥିଲି। ଆଉ ଆପଣମାନେ ବି ସେମିତି, ମୁଁ ଜାଣିଛି ଆପଣମାନେ ବି ସେମିତି କରୁଥିବେ। ତରତରିଆ ଜିନିଷଟା କଲା ମାନେ ଏଇଭଳିଆ ହିଁ ହେବ। କାରଣ ଘରଣୀ ହେଇକି, ଘର କରିକି, ଛୁଆ ପିଲାକୁ ଦେଖିକି ଏସବୁ ଜିନିଷ ଏତେ ମାନେ ଫିନିସିଂ କାମ ଆମେ କରିପାରୁନୁ। ମୋ ସ୍ୱାମୀ ତ ମୋତେ ସବୁବେଳେ କହନ୍ତି, ତୁ ଖାଲି ତରତର ହେଇକି କାମ କରୁଛୁ, ଗୋଟେ ଘଣ୍ଟା ଭିତରେ ସବୁ ସାରିଦେବୁ। କ'ଣ କହିବି କହୁନାହାନ୍ତି ତାଙ୍କୁ? ମୁଁ ଖାଲି ଗୋଟେ କଥା କୁହେ, ତୁମେ ଯଦି ସ୍ତ୍ରୀ ହେଇଥାନ୍ତ କି ତୁମେ ଯଦି ଗୋଟେ ମା ହେଇଥାନ୍ତ, ତୁମେ ବୁଝିଥାନ୍ତ। ହଜାରେ କାମ ଥାଏ ମୁଣ୍ଡ ଉପରେ, କେତେ ଶୀଘ୍ର ମଣିଷ ସାରିବ? ସାରିବା ତ ନିହାତି ଦରକାର ନା, କାମ ତ ରହିପାରିବନି। ଘର ଯାହା ବି ଯେଉଁ ହେଉଛି, ଝାଡ଼ୁ ହଉ, ପୋଛା ହଉ, ବାସନ ହଉ, ରୋଷେଇ ବାସ, ତା ସହିତ ଲୁଗାପଟା ଆଉ ପୋଛା ପୋଛି, ଝଡ଼ାଝଡ଼ି ତ ଘରର ଅଲଗା ଜିନିଷ। ମୁଁ ଭାବିଥିଲି ବୋଧେ ଫୁଲିବନି, କିନ୍ତୁ କାକରା ଗୁଡ଼ା ନା ବହୁତ ହି ଫୁଲିଲା। ଆଉ ଏ କାକରାଟାକୁ ମୁଁ ପଛରେ ଖାଇଲି ଭୋଗ ଦେଇ ସାରିଲା ପରେ। ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ଟେଷ୍ଟି ଲାଗିଲା ସତରେ। ମାନେ ସେ ଯେଉଁ ଅଳେଇଚ ପକାଇଥିଲି, କ'ଣ କେଜାଣି ଠାକୁରଙ୍କ ପାଇଁ କରିଥିଲି ନା, କୁହନ୍ତିନି ନା, ଠାକୁରଙ୍କ ପାଇଁ କଲା ମାନେ ତା'ର ଗୋଟେ ମାନେ ଭିନ୍ନ ସ୍ୱାଦ ପଳେଇ ଆସେ। ସତରେ ପଳେଇ ଆସିଥିଲା। ଅଟା କାକରାର ଏତେ ଟେଷ୍ଟ ମୁଁ ବି କେବେ ଭାବି ପାରୁନଥିଲି। ଦେଖନ୍ତୁ, ପୁରା ଲାଲ ଲାଲ ପଡ଼ିଗଲାଣି, ମୁଁ ବାହାର କରିଦେଉଛି। ଆପଣ ଭାବୁଥିବେ, ପୁଣି ସେଇ ଖଡ଼ିକାଟାରେ ତୁ ହେଉଛି କରିଥିଲୁ, ଜନ୍ତିଥିଲୁ, ପୁଣି ସେଇ ଖଡ଼ିକାଟାକୁ ନେଇ ଆସିଛୁ। ହଁ ଆଜ୍ଞା, ମୁଁ କହିଦେଉଛି କାହିଁକି ନା ହେଉଛି, ଦେଖୁଛନ୍ତି କେତିକି ଝାଳ। ଆଉ କାହିଁକି ନା ମାନେ ଏଇଟା ହେଉଛି ଠାକୁରଙ୍କର ବାସନ। ବେଶୀ ବାସନ କଲେ ପୁଣି ମାଜିବାକୁ ପଡ଼ିବ। ମୁଁ ଯେଉଁ ଯେତିକି ପାରେ ଅଳ୍ପ ସ୍ୱଳ୍ପରେ କରିଦିଏ, କାହିଁକିନା ଏଥିରେ ନା ପିଆଜ ରସୁଣ ହୁଏ, ନା ବିନା ପିଆଜ ରସୁଣ ହୁଏ, କିଛି ବି ହୁଏନି, କେବଳ ଠାକୁରଙ୍କ କାମ ହିଁ ହୁଏ। ତ ପୁଣି ଆଉ ଗୋଟେ ଆଣିବି, ଆଉ ଗୋଟେ ମାଜିବାକୁ ପଡ଼ିବ। ତା ଅପେକ୍ଷା ମୁଁ ଭାବିଲି, ଏ ଅଛି ତ, ଦୁଇ ଚାରିଟା କରିବାର ଅଛି, ମୁଁ କରିଦିଏ ଠାକୁରଙ୍କ ପାଇଁ। ଆଗେ ମୁଁ ରଖିଦିଏ, ତାପରେ ଆମେ ଆମର ଆଉ ଯାହା ସବୁ ଯନ୍ତଣୀ ଅଛି ଦେଖିବା, ଆମେ ଆମର କ'ଣ କରିବୁ। ଆପଣମାନେ ବି ଯେତେବେଳେ କରିବେ ନା, ସେତେବେଳେ ଦେଖିବେ କାକରାଟାକୁ ଟିକେ ମୋଟା କରିକି ଯଦି କରିବେ, ସେ ଫୁଲେନି ବେଶୀ। ପତଳା କଲେ ସେ ଫୁଲିବ। ଦେଖୁଛନ୍ତି କେମିତି ମାନେ ବେଙ୍ଗ ଭଳିଆ ହେଇକି ଫୁଲିକି ରହୁଛି। ଆକ୍ଚୁଆଲି ଫୁଲିବ ବେଙ୍ଗ ଭଳିଆ। ଟିକେ ତଳ ଲାଗିଗଲା, କାହିଁକିନା ମୁଁ କମ୍ ତେଲରେ କରିଛି, ତ ସେ ଟିକେ କଳା ପଡ଼ିଲା। ପରନ୍ତୁ କଳା ପଡ଼ୁ, ନାଲା ପଡ଼ୁ, ଯାହା ବି ପଡ଼ୁ, ଟେଷ୍ଟ ପୁରା ଜବରଦସ୍ତ ହେଇଛି। ଆଉ ଏବେ ଯାଉଛି ମୁଁ ମନ୍ଦିର ଯିବି। ଆଉ ଆପଣମାନଙ୍କୁ ଯଦି ମୋର ଏ ମିନି ବ୍ଲଗ୍ଟା ଭଲ ଲାଗିଛି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।